ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯଦି ଆପଣ ଗୋଟେ ମାଇନର ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପ୍ୟାନ୍ କାର୍ଡ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ରହିଥାଏ, କେମିତି ଆପଣ ପ୍ୟାନ୍ କାର୍ଡ ପାଇପାରିବେ, ଆଉ ବେସିକାଲି ଆପଣମାନଙ୍କ ଆପ୍ଲାଏର ପ୍ରୋସେସ୍ କ'ଣ ରହିଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଜାଣିନେବା। ତେବେ ଆପଣମାନେ ଯଦି ଏବେକା ସମୟରେ ଗୋଟେ ମାଇନର ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା କରିବାକୁ ଅଛି ଆପଣଙ୍କର, ଏହି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ୟୁଜ୍ଫୁଲ୍ ହେବ। ତେବେ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କଥା ହେବା ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍ ବିଷୟରେ। ତ ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି, ଯାହା ବି ଆପଣମାନେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି ତା NSDL ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିଥାନ୍ତି। ତ ବେସିକାଲି ମାଇନର ପ୍ୟାନ୍ କାର୍ଡ଼ ବି ଆମେମାନେ ନର୍ମାଲି NSDL ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବା। ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ କୁହାଯାଏ, ତ ଏକ୍ସଟ୍ରା ଇନଫର୍ମେସନ୍ରେ ଆପଣ ଯଦି ମାଇନରଙ୍କର ଆପ୍ଲାଏ କରୁଛନ୍ତି, ସେ କେସ୍ରେ ଆପଣମାନଙ୍କର ତାଙ୍କର ପ୍ୟାରେଣ୍ଟସ୍ ମାନେ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି ତାଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ରିପ୍ରେଜେଣ୍ଟେଟିଭ୍ ଏସେଇମାନେ ଆପଣଙ୍କର ଫାଦର କିମ୍ବା ମଦର କିଏ ବି ହୋଇପାରେ। ଯଦି ଆପଣ ଜଣେ ମାଇନରଙ୍କର ଆପ୍ଲାଏ କରୁଛନ୍ତି, ସେ କେସ୍ରେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆଦର ବାପା ହୋଇଥିବେ ନହେଲେ ମାଆ ହୋଇଥିବେ। ତ ସିମ୍ପଲି ଆପଣମାନେ ଏବେକା ସମୟରେ ବୁଝିଯାଇଥିବେ ରିପ୍ରେଜେଣ୍ଟେଟିଭ୍ ଏସେଇର ମାନେ କ'ଣ। ତ ଏବେ କଥା ହେବା ଆପଣମାନଙ୍କର ଆପ୍ଲାଏ ପ୍ରୋସେସ୍କୁ ନେଇକି। ତ ଦେଖନ୍ତୁ, ଆପଣମାନଙ୍କ NSDL ଅଫିସିଆଲ ୱେବସାଇଟ୍ରେ ସେମ୍ ପ୍ରୋସେସ୍ରେ ଆମେ ଯେମିତି ନର୍ମାଲି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥାଉ, ସେଇଭଳିଆ ହିଁ ଆପଣ ଆପ୍ଲାଏ କରିପାରିବେ। ତେବେ ଏହା ରିଲେଟେଡ଼୍ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ବି ଚ୍ୟାନେଲ୍ରେ ଅପଲୋଡ଼ କରିସାରିଛି, ଯଦି ଦେଖିନାହାନ୍ତି ଦେଖିପାରିବେ। କିଛି ଏକ୍ସଟ୍ରା ଇନଫର୍ମେସନ୍ ଯଦି ଆପଣ କହିବେ, ତ ଏଠାରେ ଆପଣମାନଙ୍କୁ ରିପ୍ରେଜେଣ୍ଟେଟିଭ୍ ଏସେଇଙ୍କର ଡିଟେଲ୍ସ ଦେବାକୁ ପଡ଼ିଥାଏ, ବେଶିକି ତାଙ୍କର ନାଁ ଦେବାକୁ ପଡ଼ିଥାଏ। ଲାଷ୍ଟରେ ଯେଉଁ ଡିକ୍ଲାରେସନ୍ ଆସିଥାଏ, ସେ ଡିକ୍ଲାରେସନ୍ରେ ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଏସେଇଙ୍କର ନାଁ ଦେବାକୁ ପଡ଼ିଥାଏ। ତାପରେ ଆପଣମାନେ ଜଷ୍ଟ ସବମିଟ୍ କରିପାରିବେ, ସବମିଟ୍ କରିକି ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଫି ପେମେଣ୍ଟରେ ଆପଣମାନଙ୍କୁ 107 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥାଏ। ଯେତେବେଳେ ବି ଆପଣ ଫି ପେମେଣ୍ଟ କମ୍ପ୍ଲିଟ୍ କରୁଛନ୍ତି, ତାପରେ ଯାଇକି ଆପଣମାନଙ୍କର ନେକ୍ସଟ ଇଣ୍ଟରଫେସ୍ଟି ଆସିଥାଏ ଅଥେଣ୍ଟିକେସନ୍ର। ତ ଅଥେଣ୍ଟିକେଟ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର ନେକ୍ସଟ ପ୍ରୋସେସ୍ଟି ଆସିଯିବ, ମାନେ ନେକ୍ସଟ ପେଜ୍ରେ ଆପଣଙ୍କର ଆପ୍ଲିକେସନ୍ର ଯେଉଁ ଫର୍ମଟି ଆପଣମାନଙ୍କୁ ଆସିଯିବ। ଆଉ ମଧ୍ୟ ସେଠାରେ ମେନ୍ସନ୍ ଥିବ ଯେ ଏହି ଡକୁମେଣ୍ଟର ବେସିକାଲି ହାର୍ଡ଼ କପିକୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ NSDL ହେଡ଼ ଅଫିସ୍କୁ। କାହିଁକିନା ପ୍ୟାନ୍ କାର୍ଡ଼ ଆବେଦନ କରିବା ପାଇଁ ସମୟରେ ଆମେମାନେ ସମସ୍ତେ ଜାଣିଛେ ଯେ ଆମେମାନେ ଆଧାର EKYC ମାଧ୍ୟମରେ ଅଥେଣ୍ଟିକେଟ୍ କରାଇଥାଉ, ଯଦି ଆମର ବୟସ 18ରୁ ଅଧିକ ହୋଇସାରିଛି ତାହେଲେ। ବଟ୍ ଯଦି 18ରୁ କମ୍ ଅଛି, ସେ କେସ୍ରେ ଆମର ଅଥେଣ୍ଟିକେସନ୍ ଟାଇପ୍ କେବଳ ମ୍ୟାନୁଆଲି ହିଁ ହୋଇଥାଏ, ମାନେ ଆପଣମାନଙ୍କର ହାର୍ଡ଼ କପିକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ହେଡ଼ ଅଫିସ୍କୁ ସେଣ୍ଡ କରିବାକୁ ପଡ଼ିଥାଏ। ସେଠାରେ ଭେରିଫିକେସନ୍ ହେଲା ପରେ ହିଁ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇସ୍ୟୁ କରାଯାଇଥାଏ। ତାହା ମଧ୍ୟ ଆପଣଙ୍କ ପାଇଁ ଜରୁରୀ, ତ ଏହାକୁ ବେସିକାଲି ଧ୍ୟାନ ଦିଅନ୍ତୁ। ତ ସେଠାରୁ ସିମ୍ପଲି ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ନହେଲେ ବି ଆପଣମାନଙ୍କର ଯେଉଁ ମେଲ୍ ଆଇଡ଼ି ଅଛି, ମେଲ୍ ଆଇଡ଼ିକୁ ମଧ୍ୟ ସେଣ୍ଡ କରିଦିଆଯିବ। ଯେତେବେଳେ ବି ଆପଣ ଆବେଦନ କରୁଛନ୍ତି, ମେଲ୍ ଆଇଡ଼ି ନିହାତି ଭାବରେ ଦେଇଥିବେ। ତ ସେମ୍ କିଛି ଏଇଭଳିଆ ଆପଣମାନଙ୍କର ମେଲ୍ ଆଇଡ଼ିକୁ ଆପଣଙ୍କର ଏକ୍ନଲେଜମେଣ୍ଟ ନମ୍ବର ସହିତ ଡିଟେଲ୍ସକୁ ସେଣ୍ଡ କରିଦିଆଯିବ। ତ ଆପଣଙ୍କ ଏରିଆ ହିସାବରେ ଆପଣମାନଙ୍କର ଆଡ୍ରେସ୍କୁ ଦିଆଯାଇଥିବ। ତ ଏଇ ଆଡ୍ରେସ୍ରେ ବେସିକାଲି ଆପଣଙ୍କୁ ପ୍ୟାନ୍ କାର୍ଡ଼ର ଯେଉଁ ଡକୁମେଣ୍ଟ ଗୁଡ଼ିକ ସେଣ୍ଡ କରିବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ଆପଣଙ୍କର ପ୍ୟାନ୍ କାର୍ଡ଼ର ବେସିକାଲି ଯାହା ବି ଡକୁମେଣ୍ଟସ୍ ଆମେ ମାନେ ଫର୍ମ ଅଛି, ତାହାକୁ ଏଠାରେ ସେଣ୍ଡ କରିଦିଆଯାଇଛି। ତ ଆପଣ ସେଠାରୁ ଡାଉନଲୋଡ଼୍ ନକଲେ ବି ଆପଣ ମେଲ୍ ଦ୍ୱାରା ମଧ୍ୟ ଏଇ PDFକୁ ଆକ୍ସେସ୍ କରିପାରିବେ। ତ ସିମ୍ପଲି ଏହାର ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍ ଥାଏ, ମାନେ ଆପଣମାନଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ ଯଦି ଆପଣ ଏଇ PDFକୁ ଓପନ୍ କରିବାକୁ ଚାହୁଁଛନ୍ତି। ତ ପାସୱାର୍ଡ଼ ହେଉଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଆପଣ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି ସିମ୍ପଲି ତାହାକୁ ନ୍ୟୁମେରିକାଲ୍ ଫର୍ମାଟ୍ରେ ଲେଖିଦେବେ, ତ ଆପଣଙ୍କର ପାସୱାର୍ଡ଼ ତାହା ଥାଏ। ତ ବେସିକାଲି ମୁଁ ଦେଇଦେଉଛି। ତ ଦେଖନ୍ତୁ, ଯେତେବେଳେ ବି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିସାରିଦେବେ, ତ ଆପଣଙ୍କୁ କିଛି ଏଇଭଳିଆ ଫର୍ମଟେ ଆସିଯିବ ଯେଉଁଥିରେ କି ଆପଣମାନଙ୍କୁ ଫଟୋ ଆଟାଚ୍ କରିବାକୁ କୁହାଯିବ। ଏଥିରେ ବେସିକାଲି ଫଟୋରେ ଆପଣ କାହା ଫଟୋ ଦେବେ ଆଉ ସିଗ୍ନେଚର୍ରେ କାହା ସିଗ୍ନେଚର୍ ଦେବେ ତାହା ମଧ୍ୟ ଜରୁରୀ ଅଟେ। ଯଦି ତାହା ଆପଣ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ଇସ୍ୟୁ ହେବାରେ ପ୍ରୋବ୍ଲେମ୍ ଆସିପାରେ, ତ ନିହାତି ଭାବରେ ଧ୍ୟାନ ଦିଅନ୍ତୁ। ତ ଫାର୍ଷ୍ଟ ଏଥିରେ ଆପଣଙ୍କୁ ଗୋଟେ ଫଟୋଗ୍ରାଫ୍ ଆଟାଚ୍ କରିବାର ଦେଖିପାରୁଥିବେ, ଏଥିରେ ଗୋଟେ ଫଟୋ ଆଟାଚ୍ କରିବା ପାଇଁ ଅପ୍ସନ୍ ଦିଆଯାଇଛି। ତ ଏଥିରେ ଆପଣ ଗୋଟେ ଫଟୋ ଆଟାଚ୍ କରିବେ, ଆଉ ଏଥିରେ ବେସିକାଲି ଆପଣମାନଙ୍କୁ ଯାହା ବି ଏଥିରେ ଗୋଟେ ସିଗ୍ନେଚର୍ କରିବାକୁ ପଡ଼ିବ। ତ ସିଗ୍ନେଚର୍ କାହାର କରିବେ, ତ ମୁଁ କହିଦେଉଛି ସିଗ୍ନେଚର୍ ଆପଣମାନଙ୍କର ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି ସେମାନେ କରିବେ, କାହିଁକିନା ଯେହେତୁ ଆମେ ମାଇନରଙ୍କର ଆପ୍ଲାଏ କରୁଛୁ, ସେଥିପାଇଁ ବେସିକାଲି ଏଠାରେ ରିପ୍ରେଜେଣ୍ଟେଟିଭ୍ ସେଇ ଯିଏ ଅଛନ୍ତି ତାଙ୍କର ହିଁ ସିଗ୍ନେଚର୍ ଦରକାର ପଡ଼ିବ। ତା ଛଡ଼ା ଏଇ ସାଇଡ଼୍ରେ ମଧ୍ୟ ଦେଖନ୍ତୁ ଆପଣଙ୍କୁ ଫଟୋ ଗୋଟେ ଆଟାଚ୍ କରିବାକୁ ପଡ଼ିବ, ଦେନ୍ ଏଠାରେ ସିଗ୍ନେଚର୍ ମଧ୍ୟ ତାଙ୍କର କରାଯିବ। ତା ଛଡ଼ା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମର ଶେଷରେ ଦେଖିପାରୁଥିବେ ଆଉ ଗୋଟେ ଅପ୍ସନ୍ ଅଛି, ଦେଖନ୍ତୁ ଏଠାରେ ମଧ୍ୟ ଲାଷ୍ଟରେ ଅଛି ରିପ୍ରେଜେଣ୍ଟେଟିଭ୍ ଅଫ୍ ଏସେଇ। ତ ବେସିକାଲି ଏଇ
ଫର୍ମରେ ରିପ୍ରେଜେଣ୍ଟେଟିଭ ସେହିଙ୍କର ହିଁ ସିଗ୍ନେଚର ଦରକାର ପଡ଼ିବ। ତା ଛଡ଼ା ଏହା ସହିତ ଆପଣମାନେ ଆଉ କିଛି ଏକ୍ସଟ୍ରା ଡକୁମେଣ୍ଟ ଆଟାଚ୍ କରିବେ, ଲାଇକ୍ ଯିଏ ବି ମାଇନରଙ୍କର ଆପଣ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼, ମାନେ ତାଙ୍କର ଆଇଡେଣ୍ଟି ପ୍ରୁଫ, ତା ସହିତ ଆପଣମାନଙ୍କର ଯିଏ ବି ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କର ଆଇଡେଣ୍ଟି ପ୍ରୁଫ ବା ପ୍ୟାରେଣ୍ଟସ୍ଙ୍କର ଆଇଡେଣ୍ଟି ପ୍ରୁଫ ଆପଣମାନଙ୍କୁ ଆଟାଚ୍ କରିକି ଆପଣଙ୍କୁ ସିମ୍ପଲି ଏହାକୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିଦେବାକୁ ପଡ଼ିବ। ଯାହା ବି ଆଡ୍ରେସ୍ ଆପଣଙ୍କର ମେନସନ୍ ଅଛି ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିଦିଆଯିବ। ତ ଆପଣମାନଙ୍କର ଡକୁମେଣ୍ଟ ହେଡ଼ ଅଫିସରେ ରିସିଭ୍ ହେଲା ପରେ ଆପଣଙ୍କୁ କନଫର୍ମେସନ୍ ମେସେଜ ମେଲ୍ ମାଧ୍ୟମରେ କରିଦିଆଯାଏ ଯେ ଆପଣଙ୍କର ପ୍ରପର୍ ଡକୁମେଣ୍ଟ ଆମେମାନେ ରିସିଭ୍ କରିନେଇଛୁ। ତାପରେ ଆମକୁ ଭେରିଫାଏ କଲା ପରେ ନେକ୍ସଟ ଫର୍ଦର ଆଗକୁ ଅପଡ଼େଟ୍ ଆପଣଙ୍କୁ ଦେଇପାରିବୁ। ତ ସେଇଭଳିଆ ବେସିକାଲି ଆପଣମାନଙ୍କୁ ମେସେଜ ଆସିଥାଏ। ତାପରେ ଆପଣମାନଙ୍କର କିଛି ଦିନ ପରେ ପାଖାପାଖି 15-20 ଦିନ ଭିତରେ ଆପଣମାନଙ୍କର ଯଦି ପାନ୍ କାର୍ଡ଼ଟି ଆପ୍ରୁଭ୍ କରିଦିଆଯାଏ, ଆପଣଙ୍କର ଡକୁମେଣ୍ଟେସନକୁ ଭେରିଫାଏ କରାଯାଏ, ଆଉ ଯଦି ସବୁ ଓକେ ଅଛି ତ ଆପଣଙ୍କର ଆପ୍ଲିକେସନ ଆପଣଙ୍କର ପାନ୍ କାର୍ଡ଼ଟି ଇସ୍ୟୁ କରିଦିଆଯାଏ, ଆଉ ଆପଣମାନଙ୍କର ପାନ୍ କାର୍ଡ଼ର ସଫ୍ଟ କପିକୁ ଆପଣଙ୍କର ମେଲ୍ ଆଇଡ଼ିକୁ ସେଣ୍ଡ କରିଦିଆଯାଏ, ଯାହାଫଳରେ କି ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ୟୁଜ୍ ମଧ୍ୟ କରିପାରିବେ। ତ ଏବେକା ସମୟରେ ଏହା ହିଁ ରହିଛି ଆପଣମାନଙ୍କର ମାଇନର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାର ପ୍ରୋସେସ। ତ ଆଶା କରୁଛି ଇନଫର୍ମେସନଟି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସାରା ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ, ପୁଣି ଦେଖବା ନେକ୍ସଟ ଏପିସୋଡ଼ରେ। ବାଏ।